ଥରେ ଗୋଟେ ଶିକାରୀ କିଛିଟା ପକ୍ଷୀଙ୍କୁ ଧରି ତାକୁ ମାଂସ କରି ବିକିବା ଉଦ୍ଦେଶ୍ୟରେ କି ଗୋଟା ବିକିବା ଉଦ୍ଦେଶ୍ୟରେ ଧରିକି ଯାଉଥିଲା। ହଠାତ୍ ତାର ସାମ୍ନା ହୁଏ ଗୋଟେ ସାଧୁଙ୍କ ସାଙ୍ଗରେ। ତାକୁ ପଚାରନ୍ତି, ଆରେ ବାବୁ, ଏ ଚଢ଼େଇ ଗୁରାଙ୍କୁ ଧରିଛୁ, ତାଙ୍କୁ ନେଇ ମାଂସ କରିବୁ କି ବିକିବୁ, ପାପ ଲାଗିବନି? ସେଠୁ ଶିକାରୀଟି କହେ କି ଆଜ୍ଞା, ପେଟ ପୋଷ ନାହିଁ ଦୋଷ, ମୋର ଏଟା ରୋଜି ରୁଟି, ଏ କଲେ ମୁଁ ଚଳିବି, ଘର ଚାଲିବ। ସାଧୁ ବି ଭାବନ୍ତି ଠିକ୍ କଥା, ତାର ଏଟା ପ୍ରଫେସନ୍, ତେଣୁ ଏଥିରେ ବାଧା ଦେବା ଠିକ୍ ନୁହେଁ। ତେଣୁ ସେ କହନ୍ତି, ମୁଁ ତତେ କିଛି ପଇସା ଦେଉଛି, ତୁ ଏ ଚଢ଼େଇ ଗୁଡ଼ାକ ମୋତେ ଦେଇଦେ। ସେ ସେଟା ତାକୁ ଦେଇଦେବେ। ସାଧୁ ତାଙ୍କୁ ସାଙ୍ଗରେ ଆଣିକି ଆସି ତାଙ୍କୁ ବୁଝେଇବେ, ଦେଖ ଏମିତି ଖୁଦ ପଡ଼ିଥିବ, ଜାଲ ବିଛା ହେଇଥିବ, ତମେ ଆସି ଖୁଦ ଖାଇବା ଚକରରେ ବସିବ, ତାପରେ ଜାଲରେ ପଡ଼ିବ, ବାଣୁଆ ସହିତ ନେଇକି ଯିବ, ଆଇଦର ତମକୁ ମାରିବ ନହେଲେ ଗୋଟା ବିକିବ। ଏମିତି ବୁଝେଇ ଘୋଷେଇ ପକ୍ଷୀଗଣକୁ ଛାଡ଼ିଦେବେ। ତାପରେ ସାଧୁ ଭାବିବେ ଆଉ ଏମାନେ ଧରା ପଡ଼ିବେନି। ପୁଣି କିଛି ଦିନ ପରେ ଦେଖିବେ ସେଇ ବାଣୁଆ କିଛିଟା ପକ୍ଷୀଙ୍କୁ ଧରିକି ଆସୁଛି। ସେଠୁ ସାଧୁ କ'ଣ କରିବେ, ତାକୁ ଅଟକେଇକି ଦେଖିଲା ଭିତରେ ଦେଖିବେ ସେ ଯେଉଁ ପକ୍ଷୀମାନଙ୍କୁ ସେ ବୁଝେଇଥିଲେ ତା ଭିତରୁ କିଛିଟା ପକ୍ଷୀ ତା ଭିତରେ ଅଛନ୍ତି। ପଚାରିବେ, ଆରେ କ'ଣ, ମୁଁ ତମକୁ ଏତେ ବୁଝେଇଥିଲି, ଇଏ କରିଥିଲି, କ'ଣ ହେଲା, ପୁଣି କ'ଣ ଏସବୁ ଜିନିଷ? ନା ସେଇ ଖୁଦ ତ। କଥାଟା ହେଉଛି, ମାନେ ଏଇଟା ବାସ୍ତବରେ ଗୋଟେ ଗପ ହେଲେ ବି ପାରା କି ଚଢ଼େଇ ଖୁଦ ଭିତରେ ଆମ ଜୀବନରେ ସେଇ ଭୁଲ ଆମେ କରୁନା କି? ଯୋଉଟାକି ଏ କଥାଟାର ସାରମର୍ମ, ନା କ'ଣ? ଜୟ ଶ୍ରୀ ଜଗନ୍ନାଥ।